ଟାଉନ ଥାନା ପୋଲିସ ପକ୍ଷରୁ ପାଞ୍ଚ ଜଣଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ ବହୁ ମାରଣାସ୍ତ୍ର ଜବତ କରାଯାଇଛି। ଗିରଫମାନଙ୍କ ମଧ୍ୟରେ ଓଆରଟି କଲୋନୀର ଏ ଶ୍ରୀନିବାସ ରାଓ ଓରଫ କୋକନ, ଗେଟବଜାର ଧୋବାସାହିର କୁନା ସେଠୀ, ଗାନ୍ଧୀନଗର ଚତୁର୍ଥ ଲାଇନ୍ର ସନ୍ଦୀପ ଅଗ୍ରୱାଲ ଓରଫ ସ୍ୟାଣ୍ଡି, ଖାଜାସାହିର ଆଲିସ ଖାନ ଓ ଜେମାଦେଇ ପେଣ୍ଠ ସାହିର କାହ୍ନୁ ପଣ୍ଡା ପ୍ରମୁଖ ରହିଥିବା ଗୁରୁବାର ଟାଉନ ଥାନା ପରିସରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏଏସ୍ପି ପ୍ରଭାତ ରାଉତରାୟ ସୂଚନା ଦେଇଥିଲେ। ଏହି ଅବସରରେ ଏସ୍ଡିପିଓ ବିଷ୍ଣୁ ପ୍ରସାଦ ପତି ଏବଂ ଟାଉନ ଥାନା ଅଧିକାରୀ ସନ୍ତୋଷିନୀ ଓରାମ ପ୍ରମୁଖ ଉପସ୍ଥିତ ଥିଲେ। ଦୁର୍ବୃତ୍ତମାନଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ, ତିନୋଟି ଜୀବନ୍ତ ଗୁଳି, ଦୁଇଟି ଖଣ୍ଡା, ନଗଦ 500 ଟଙ୍କା, ଦୁଇଟି ମୋଟର ସାଇକେଲ, ଗୋଟିଏ ଲୁହା ଛଡ଼, ମୋଟର ସାଇକେଲ ଚେନ୍, ଦୁଇଟି ଜୀବନ୍ତ ବୋମା ଓ ଦୁଇଟି ସୁତିଲି ବୋମା ଜବତ କରାଯାଇଥିବା ଏଠାରେ ଏଏସ୍ପି ସୂଚନା ଦେଇଥିଲେ। ଏହି ଦୁର୍ବୃତ୍ତମାନେ ସୁରଜନଗର ପ୍ରଥମ ଲାଇନ ଅଞ୍ଚଳରେ ଡକାୟତି କରିବା ପାଇଁ ଉଦ୍ୟମ କରୁଥିବା ବେଳେ କୌଣସି ସୂତ୍ରରୁ ପୁଲିସ ଖବର ପାଇ ଚଢ଼ାଉ କରିବା ସହ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଥିବା ଏଠାରେ ସୂଚନା ଦିଆଯାଇଥିଲା। ଗୁରୁବାର ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ପରେ ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଟିରୋ ଟିରୋ ଆ ତ ମୁଁ ଉଡ଼ି।